ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଦେଶର ବିକାଶ ପାଇଁ ଦ୍ରୌପଦୀ ଜଣେ ଦୂରଦୃଷ୍ଟି ସମ୍ପନ୍ନ ମହିଳା। ତୃଣମୂଳ ସ୍ତରର ସମସ୍ୟା ସମ୍ପର୍କରେ ସେ ଅବଗତ। ଦ୍ରୌପଦୀଙ୍କ ପ୍ରାର୍ଥୀତ୍ୱକୁ ସମାଜର ସବୁ ବର୍ଗ ସ୍ୱାଗତ କରିଛନ୍ତି ବୋଲି ଟ୍ୱିଟ୍ କରି କହିଲେ ପ୍ରଧାନମନ୍ତ୍ରୀ। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ସହିତ ସାକ୍ଷାତ ଆଲୋଚନା କଲେ ଦ୍ରୌପଦୀ ମୁର୍ମୁ। ଶିବସେନାର ବୈଠକରେ ଯୋଗଦେଲେ ମାତ୍ର 13 ଜଣ ବିଧାୟକ। ସବୁ ବିଧାୟକ ଚାହିଁଲେ ଆମେ ମହା ଆଘାଡି ମେଣ୍ଟ ଛାଡିବାକୁ ପ୍ରସ୍ତୁତ ବୋଲି କହିଲେ ଶିବସେନା ନେତା ସଞ୍ଜୟ ରାଉତ। ଦେବେନ୍ଦ୍ର ଫଡନାବିସଙ୍କ ଘରେ ବିଜେପି ନେତାମାନଙ୍କ ବୈଠକ। ରାଜନୈତିକ ସ୍ଥିତି ନେଇ ପର୍ଯ୍ୟାଲୋଚନା। ବାଣିଜ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ଅବସରରେ ରପ୍ତାନୀ ପୋର୍ଟାଲର ଶୁଭାରମ୍ଭ। ଦେଶ ରପ୍ତାନୀ ଲକ୍ଷ୍ୟ ହାସଲରେ ସମର୍ଥ ହୋଇଛି ବୋଲି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। 3 ଲୋକସଭା ଓ 7 ବିଧାନସଭା ଆସନର ଉପନିର୍ବାଚନ ପାଇଁ ଶେଷ ହେଲା ମତଦାନ। ଆସାମର ବନ୍ୟା ପରିସ୍ଥିତି ତଥାପି ଗୁରୁତର। 32 ଜିଲ୍ଲାର 54 ଲକ୍ଷ ଲୋକ ବନ୍ୟା ବିପନ୍ନ। ସେନାବାହିନୀ, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଦ୍ୱାରା ଚାଲିଛି ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ। ବାରାକ୍ ଉପତ୍ୟକାର ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ, ଆଉ 12 ଜଣଙ୍କର ମୃତ୍ୟୁ। ଦେଶରେ 24 ଘଣ୍ଟା ମଧ୍ୟରେ 13,313 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ, 38 ଜଣଙ୍କର ମୃତ୍ୟୁ। ଏବେ ବି ଚାଲିଛି ଟିକାକରଣ। ସଂକ୍ଷେପରେ ରାଜ୍ୟ ଖବର। କୋରାପୁଟର ମାଝିଗୁଡାରେ ଅଭାବନୀୟ ଘଟଣା। ପାଣି ଭର୍ତ୍ତି ଗାତ ଭିତରେ ଖସିପଡି 4 ଜଣ ଶିଶୁଙ୍କ ଅକାଳ ମୃତ୍ୟୁ। ସମଗ୍ର ଅଞ୍ଚଳରେ ଗଭୀର ବିଷାଦର ଛାୟା। ଭାରତମାଲା ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଗାତରେ ଖସିପଡିଥିଲେ 6-7 ବର୍ଷର ପିଲା। ମୃତକଙ୍କ ମଧ୍ୟରେ 3 ଜଣ ନାବାଳିକା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 73 ଜଣ ସଂକ୍ରମିତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 12,99,066 ବୃଦ୍ଧି। ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଶଂସା କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଦ୍ରୌପଦୀ ଜଣେ ଭଲ ମଣିଷ, ଜଣେ ଭଲ ବିଧାୟିକା, କିନ୍ତୁ କଂଗ୍ରେସ ତାଙ୍କୁ ଦେବନି ସମର୍ଥନ ବୋଲି କହିଲେ ନରସିଂହ। ଅଣ ଓଡ଼ିଆଙ୍କୁ ରାଜ୍ୟସଭା ପଠାଇବା ନେଇ ଉଠାଇଲେ ପ୍ରଶ୍ନ। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ବିଜେଡି ପକ୍ଷରୁ ପ୍ରସ୍ତାବକ ଭାବେ ସ୍ୱାକ୍ଷର କଲେ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦିଲ୍ଲୀରେ ପହଞ୍ଚିଛନ୍ତି 2 ମନ୍ତ୍ରୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ଉପସ୍ଥିତ ରହିବେ 2 ମନ୍ତ୍ରୀ। ନବୀନଙ୍କ ସହ କଥା ହେଲେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲା। ପୂର୍ବତନ ବୟଫ୍ରେଣ୍ଡ ରାଜାଙ୍କୁ ନୟାପଲ୍ଲୀ ଥାନାରେ ଜେରା। ତ୍ରିକୋଣୀୟ ପ୍ରେମରୁ ରଶ୍ମିରେଖା କରିଥିଲେ ଆତ୍ମହତ୍ୟା। ନୀଳଗିରିର ଓଲଡଙ୍ଗରୁ 60 ଗ୍ରାମ ବ୍ରାଉନ ସୁଗର ଜବତ, ଜଣେ ଗିରଫ। କେନ୍ଦ୍ରାପଡା ଜିଲ୍ଲା ପାଟକୁଡା ଥାନା ତେଣ୍ଡାକୁଡା ଗ୍ରାମରେ ନୃଶଂସ ସ୍ୱାମୀର ପତ୍ନୀ ହତ୍ୟା। ପାରିବାରିକ କଳହରୁ ଟାଙ୍ଗିଆରେ ହାଣି ପତ୍ନୀଙ୍କୁ ହତ୍ୟା କରିଥିବା ସ୍ୱାମୀ ଥାନାରେ ଅଟକ। ଓଡ଼ିଶା ବାର୍ କାଉନସିଲ ପକ୍ଷରୁ ଓକିଲାତିନାମା ଓକିଲ କଲ୍ୟାଣ ପାଣ୍ଠି ଷ୍ଟାମ୍ପ ବୃଦ୍ଧି କରାଯାଇଥିବାରୁ ପୁରୀ ବାର୍ ଆସୋସିଏସନ ପକ୍ଷରୁ ତାର ଦୃଢ ବିରୋଧ କରାଯାଇଛି। ବୁଧବାର ଦିନ ଓକିଲମାନେ ଏହାର ପ୍ରତିବାଦ କରି ବାର୍ ଆସୋସିଏସନ ସମ୍ମୁଖରେ ଉତ୍କଳମଣି ଗୋପବନ୍ଧୁ ଓ ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତି ନିକଟରେ ଧାରଣା ଦେଇଥିଲେ। ଆଇନଜୀବୀମାନେ ବାର୍ କାଉନସିଲ ନିଷ୍ପତ୍ତିର ପ୍ରତିବାଦ କରି କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଥିଲେ। ଓକିଲ ସଂଘ ସଭାପତି ଜୟରାମ ବସ୍ତିଆ, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ପୂର୍ବତନ ସଭାପତି ଭଗବାନ ମିଶ୍ର, ଆଦିତ୍ୟ ହୃଦୟ ମିଶ୍ର, ପ୍ରେମାନନ୍ଦ ମହାନ୍ତି, ଦୁର୍ଗା ପ୍ରସନ୍ନ ଆଚାର୍ଯ୍ୟ, ମନୋଜ କୁମାର ମହାପାତ୍ର, କାଳୀପ୍ରସାଦ ନାୟକ, ଶରତ କୁମାର ରାୟଗୁରୁ, ସ୍ମୃତିରଞ୍ଜନ ପତି, ବୈଦ୍ୟନାଥ ପାଣି, ପୂର୍ବତନ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ସାମଲ ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ। ବାର୍ କାଉନସିଲର ଏହି ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର ପାଇଁ ଓକିଲ ସଂଘ ପକ୍ଷରୁ ଦାବି କରାଯାଇଥିଲା। ଆଇନଜୀବୀମାନଙ୍କ କହିବା ଅନୁଯାୟୀ ବାର୍ କାଉନସିଲର ନିଷ୍ପତ୍ତି ଯୋଗୁଁ ଗୋଟିଏ ଲେଖାଏଁ ଓକିଲାତିନାମା ପାଇଁ ଏଣିକି ମହକିଲମାନଙ୍କୁ ପ୍ରାୟ 200 ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ବାର୍ କାଉନସିଲର ନିର୍ବାଚନ ହୋଇନଥିବାରୁ ଓକିଲ କଲ୍ୟାଣ ପାଣ୍ଠି ଷ୍ଟାମ୍ପ ମୂଲ୍ୟ ବୃଦ୍ଧି କରାଯିବା ସମ୍ପୂର୍ଣ୍ଣ ବେଆଇନ ଏବଂ ଜନବିରୋଧୀ ବୋଲି କେତେକ ଆଇନଜୀବୀ ମତ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଓକିଲ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇନଥିବା ସଂଘର ସଭାପତି ଶ୍ରୀ ବସ୍ତିଆ ଅଭିଯୋଗ କରିଛନ୍ତି।
ଆମର ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ର 18/5/22 ମସିହାରେ ଏକ ଯେଉଁ ରହିଛି ବଡି, ବର୍ତ୍ତମାନ ସେ ନିର୍ବାଚିତ ବଡି ନୁହନ୍ତି, କାମଚଳା କମିଟି ଏକ ନିଷ୍ପତ୍ତି ନେଇ ଆମର ଯେଉଁ ୱେଲଫେୟାର ଫଣ୍ଡ ପର୍ପସ୍ ଫି, ୱେଲଫେୟାର ଫଣ୍ଡ ପର୍ପସ୍ ଫି 15 ଟଙ୍କାରୁ ସେ ତାକୁ 100 ଟଙ୍କାକୁ ବୃଦ୍ଧି କରିଛନ୍ତି ଏବଂ ସେଇ ମର୍ମରେ ସେ 18/6/22 ସମସ୍ତ ଆଫିଲେଟେଡ୍ ବାର୍ ଆସୋସିଏସନ୍, ଓଡ଼ିଶାରେ ଯେତେ ବାର୍ ଆସୋସିଏସନ୍ ଅଛି ସମସ୍ତଙ୍କୁ ସେ ଗୋଟେ ଚିଠି କରିଛନ୍ତି ଯେ 18/6/22 ଠୁ ଏଇ ଯେଉଁ ବୃଦ୍ଧି ହେଲା 15 ଟଙ୍କାରୁ 100 ଟଙ୍କା କାର୍ଯ୍ୟକାରୀ କରିବା ପାଇଁ, ଯଦି କୌଣସି ଆଇନଜୀବୀ ଏହାକୁ ନ ମାନେ ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏହା ଆଇନ ଭଙ୍ଗ ସଦୃଶ। ତ ଆମେ ପୁରୀ ଆଇନଜୀବୀ ସଂଘ ତାକୁ ପ୍ରତିବାଦ କରୁଛୁ ଏବଂ ଏଇ ମର୍ମରେ ବିରୋଧ କରିଥିଲେ ଯେ ଏ କାମଚଳା କମିଟିର ଏକ ଏକତରଫା ନିଷ୍ପତ୍ତି, କୌଣସି ବାର୍ ଆସୋସିଏସନ୍ର ଯେଉଁ ଅଭିଯୋଗ ନେବା କଥା ବାର୍ ଆସୋସିଏସନ୍କୁ ସେମାନେ ନିଜେ ତାଙ୍କର ଯୁକ୍ତି ଶୁଣିନାହାନ୍ତି କି କୌଣସି ଓଡ଼ିଶାରେ ଯେତେ 162 ବାର୍ ଆସୋସିଏସନ୍ ଅଛି ତାଙ୍କ କଥାକୁ ବିଚାରକୁ ନ ନେଇ ଏକତରଫା ଭାବେ 15 ଟଙ୍କାରୁ 100 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକି ବେଆଇନ। ସ୍ନାନ ପୂର୍ଣ୍ଣମୀରେ ସୁନାକୂଅରୁ 108 ଗଡ଼ୁ ସୁଶୀତଳ ସୁବାସିତ ଜଳରେ ସ୍ନାନ କରି ଅସୁସ୍ଥ ହୋଇପଡ଼ିଥିବାରୁ ଚତୁର୍ଦ୍ଧା ମୂର୍ତ୍ତି ଏବେ ଅବସ୍ଥାନ କରୁଛନ୍ତି ଅନବସରରେ। ଶ୍ରୀଅଙ୍ଗ ସେବକମାନଙ୍କ ଦ୍ୱାରା ସୁସ୍ଥତା ପାଇଁ କରାଯାଉଛି ନାନାବିଧ ଉପଚାର, କ୍ରମେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀଅଙ୍ଗର ପୀଡ଼ା ଉପଶମ ପାଇଁ ଓଡ଼ିଆ ମଠରୁ ଅଣାଯାଇଥିବା ଫୁଲୁରୀ ତେଲ ଲାଗି ପରେ ଶ୍ରୀଜୀଉମାନେ ଆଷାଢ଼ କୃଷ୍ଣ ଏକାଦଶୀରେ ସେବନ କରିବେ 10 ମୂଳ ମୋଦକ। ଏହାପରେ ଦାରୁ ବିଗ୍ରହ ମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବେ। ଆଷାଢ଼ କୃଷ୍ଣ ଦଶମୀରେ ଏଥିପାଇଁ ମହାପ୍ରଭୁଙ୍କ ବୈଦ୍ୟ ସେବକଙ୍କ ଘରୁ 10 ମୂଳ ମୋଦକ ଅଣାଯାଇ ଶ୍ରୀମନ୍ଦିର ଗାରଦରେ ରଖାଯାଇଛି। ଅତ୍ୟନ୍ତ ପବିତ୍ରତା ସହକାରେ ଆୟୁର୍ବେଦୀୟ ପଦ୍ଧତିରେ ବୈଦ୍ୟ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏହି 10 ମୂଳ ମୋଦକ। ଲବଙ୍ଗ, ଶାଳପର୍ଣ୍ଣୀ, କୃଷ୍ଣପର୍ଣ୍ଣୀ, ଫଣଫଣା, ଜୁଳି ଆଦି 10 ପ୍ରକାର ଚେରମୂଳିରେ ପ୍ରସ୍ତୁତ ଏହି ମୋଦକକୁ ବୈଦ୍ୟ ସେବକମାନେ ଶ୍ରୀମନ୍ଦିରକୁ ଆଣି ପ୍ରଶାସନର ଜିମା ଦେଇଛନ୍ତି। ଶ୍ରୀମନ୍ଦିର ସତ୍ୟଲିପିର 106 ନମ୍ବର ସେବାରେ ବୈଦ୍ୟ ସେବାର ବିବରଣୀ ଉଲ୍ଲେଖ ରହିଛି। ତେବେ ବୈଦ୍ୟ ସେବକମାନଙ୍କ ପାଇଁ ଶ୍ରୀମନ୍ଦିର ପକ୍ଷରୁ କୌଣସି ଜମିବାଡି ଖଞ୍ଜା ଯାଇ ନାହିଁ କି ଲୁଗାର ବ୍ୟବସ୍ଥା ନାହିଁ, ସେମାନେ କେବଳ ଖେଳି ପାଇଥାନ୍ତି। ସ୍ନାନ ପୂର୍ଣ୍ଣମୀ ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ବୈଦ୍ୟ ସେବକମାନେ ନିରାମିଷ ଭୋଜନ କରନ୍ତି। ସେମାନଙ୍କ ଦ୍ୱାରା ଠାକୁରମାନଙ୍କ ପାଇଁ ପ୍ରାୟ 1.5-2 କେଜି 10 ମୂଳ ମୋଦକ ପ୍ରସ୍ତୁତ କରାଯାଏ। ସତ୍ୟଲିପି ଅନୁଯାୟୀ କ୍ଷୀ ଆକାରରେ ବୈଦ୍ୟ ସେବକମାନଙ୍କୁ ଶ୍ରୀମନ୍ଦିରରୁ ଆରିସା, ମନୋହର ଓ ମରିଚି ଲଡ଼ୁ ଆଦି ମିଳିଥାଏ। ବର୍ଷ ସାରା ବୈଦ୍ୟ ସେବକମାନେ ଏହି କ୍ଷୀ ପାଇଥାନ୍ତି। ବିଭିନ୍ନ ପର୍ବପର୍ବାଣି ସମୟରେ ମଧ୍ୟ ସେମାନଙ୍କୁ କ୍ଷୀ ମିଳିଥାଏ। ନବାନ୍ନ ଅବସରରେ ବୈଦ୍ୟ ସେବକଙ୍କୁ ଗୋଟିଏ ସାନ ଆରିସା, ପହିଲି ଭୋଗ ସମୟରେ 20ଟି ବଡ଼ କଣ୍ଢେଇ, ପୁଷ୍ୟାଭିଷେକ ସମୟରେ 2ଟି ସାନ କାନ୍ତି, ମକର ସଂକ୍ରାନ୍ତିରେ ଗୋଟିଏ ସାନ ମନୋହର, ଦୋଳପୂର୍ଣ୍ଣମୀ ଦିନ ଗୋଟିଏ କାନିକା, ପଣା ସଂକ୍ରାନ୍ତିରେ ଗୋଟିଏ ଉଳି ଘିଅ, ଚନ୍ଦନ ଯାତ୍ରା 21 ଦିନ ଯାକ ଗୋଟିଏ ଲେଖାଏଁ 4 ପଟିଆ ମାଣ୍ଡୁଅ ଓ ସ୍ନାନ ପୂର୍ଣ୍ଣମୀରେ ଗୋଟିଏ କାନିକା କ୍ଷୀ ଆକାରରେ ମିଳିଥାଏ। ଅଣସର ସମୟରେ ବୈଦ୍ୟ ସେବକଙ୍କୁ ସରବଡ଼ ପିଛା, ଚିତାଲାଗିରେ ଗୋଟିଏ ଘିଅଉଳି, ଗମା ପୂର୍ଣ୍ଣମୀ ଦିନ 4ଟି ମଣ୍ଡା ଓ ସାତପୁରୀ ଅମାବାସ୍ୟା ଦିନ 5ଟି ସାନ କାକରା ବୈଦ୍ୟ ସେବକମାନଙ୍କୁ ମିଳିଥାଏ। ଦ୍ୱାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ବୈଦ୍ୟ ସେବା ଆରମ୍ଭ ହୋଇଥିବା କୁହାଯାଏ। ୟାର ତ ପ୍ରସ୍ତୁତି ଆମେ 1-1.5 ମାସ ଆଗରୁ ଇଏ କରିଥାଉ ଆମର। ତାପରେ ସ୍ନାନ ବୁନା ପରଠୁ ଯେଉଁ ଜିନିଷପଟ ସଂଗ୍ରହ ହେଇଥାଏ ତାକୁ କୁଟା ଛେଚା ହୁଏ, ହେଇସାରିଲା ପରେ 10ମ ଦିନ ଆଜି ତାକୁ ଘରେ ପ୍ରସ୍ତୁତ କରିକି ନିଆଯାଇଥାଏ। ଆଉ ସାମଗ୍ରୀ କଥା କହୁଛନ୍ତି, ସେଗୁଡ଼ା ତ ଗୁପ୍ତ ଜିନିଷ ଗୁଡ଼ା କହିହେବନି, ତଥାପି କହିଦେଉଛି ଅଙ୍କରାନ୍ତି, ଅଗ୍ନିବତୁ, ଶାଳପୂର୍ଣ୍ଣୀ, କୃଷ୍ଣପୂର୍ଣ୍ଣୀ ଏପରି କିନ୍ତୁ 10 ପ୍ରକାର ଗଛର ଚେରମୂଳି ପଡ଼ିଥାଏ। ସେଇଟା ତ କହିବାଟା ବି ସମ୍ପୂର୍ଣ୍ଣ ହେଇପାରିବନି, କାରଣ ସିଏ ଯାହାକୁ ଭଲ ମାନେ ଆମେ ଯାହାକୁ ଭଲ କରୁଛୁ ସିଏ ସମସ୍ତଙ୍କୁ ଭଲ କରିବା ଲୋକ, ତାଙ୍କୁ ଆମେ ଭଲ କରୁଛୁ, ତା'ଠୁ ଭଲ ତା'ଠୁ ବଡ଼ ଆଶ୍ୱସ୍ତିର କଥା କିଛି ନାହିଁ।
ସେଥିପାଇଁ ତ ହଉଛି ତାପରେ ନବଦୀପ ଦର୍ଶନ ଦଉଛନ୍ତି ତାପରେ ରଥ ହଉଛି ଯଦି ସୁସ୍ଥ ହୋଇନଥାନ୍ତି ତାହେଲେ ହଉଛି କଣ ନବଦୀପ ଦର୍ଶନ ହେଇଥାନ୍ତା ନା ରଥ ହେଇଥାନ୍ତା ପୁଣି ସେଟା ଏବେର ନୁହଁ ସେଟା ହେଇ ଆସୁଛି କାରଣ ଇଏରୁ କହିକି କୁହା ହେଇକି ଅଛି ଔଷଧ ଖାଇସାରିଲା ପରେ ସେ ଭଲ ହୁଅନ୍ତି ଭଲ ହେଇସାରିଲା ପରେ ନବଯୌବନରେ ଦର୍ଶନ ଦିଅନ୍ତି ତାପରେ ହଉଛି ରଥରେ ଯାଆନ୍ତି ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ ପ୍ରତିଧ୍ୱନି ଗୋପାଳ ବଲ୍ଲଭ ରୋଡ ତହସିଲ ଅଫିସ ଛକ 9437281455 ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର ଇଣ୍ଡିଆନ ସାଉଥ ଇଣ୍ଡିଆନ କଣ୍ଟିନେଣ୍ଟାଲ ତନ୍ଦୁର ଚାଇନିଜ ଓ ଡେସର୍ଟ ତା ସାଙ୍ଗକୁ ବ୍ରେକଫାଷ୍ଟ ଲଞ୍ଚ ଡିନର ସ୍ନାକ୍ସ ଓ ଷ୍ଟାର୍ଟର୍ସ ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ ସି ବିଚ୍ ବାଙ୍କି ମହାନବ ପୁରୀ ଫୋନ ନମ୍ବର 06752255382 255383 2553384 ଦର୍ଶକ ବନ୍ଧୁ ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍ ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ ଟୁରିଷ୍ଟ ଗାଡି ଗୁଡିକରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସେମାନଙ୍କ ଠାରୁ ନଗଦ 500 ଟଙ୍କା ଗୋଟିଏ ମୋବାଇଲ ଫୋନ ଓ ଗୋଟିଏ ଛୁରୀ ଜବତ କରାଯାଇଛି ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଟାଉନ ଥାନା ଅଧୀନସ୍ଥ ଦାମୋଦର ରୋଡ ଫାଦର ସ୍କୁଲ ନିକଟର ରବୀନ୍ଦ୍ର ସାହୁଙ୍କ ପୁଅ ରଣଜିତ ସାହୁ ଓରଫ ରଞ୍ଜି ବୟସ 24 ଏବଂ ସଦର ଥାନା ଅଧୀନସ୍ଥ ଗିନାରିବନ୍ତ ନିକଟର ଶରତ ଚନ୍ଦ୍ର ମହାନ୍ତିଙ୍କ ପୁଅ କୃଷ୍ଣଚନ୍ଦ୍ର ମହାନ୍ତି ଓରଫ କୁନା ବୟସ 28 ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ସକାଳେ ଏଏସ୍ଆଇ ପି ଲକ୍ଷ୍ମୀନାରାୟଣ ଦୋରା ଥାନାର ଅନ୍ୟ ଷ୍ଟାଫ ମାନଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ଯୁବକ ନୂଆ ବାଇପାସ ରୋଡର ଅନନ୍ୟା ଆପାର୍ଟମେଣ୍ଟ ନିକଟରେ ଟୁରିଷ୍ଟ ଗାଡି ଗୁଡିକରୁ ଦାଦାବଟି ଆଦାୟ କରୁଥିବା ସମ୍ପର୍କରେ ଖବର ମିଳିଥିଲା ପୋଲିସ ଟିମ୍ ତତ୍କ୍ଷଣାତ୍ ସେଠାକୁ ଯାଇ ଚଢ଼ାଉ କରି ରଞ୍ଜି ଓ କୁଣାକୁ ଧରିଥିଲେ ଏ ସଂକ୍ରାନ୍ତରେ ଆଇପିସିର 294/353/386 ଦଫାରେ 80/2022 ନମ୍ବର ମାମଲା ରୁଜୁ କରାଯାଇଛି ସ୍ନାନ ପୂର୍ଣ୍ଣମୀରେ ସୁନା କୂଅରୁ 108 ଗଡ଼ୁ ସୁଶୀତଳ ସୁବାସିତ ଜଳରେ ସ୍ନାନ କରି ଅସୁସ୍ଥ ହୋଇପଡିଥିବାରୁ ଚତୁର୍ଦ୍ଧା ମୂର୍ତ୍ତି ଏବେ ଅବସ୍ଥାନ କରୁଛନ୍ତି ଅନବସରରେ ଶ୍ରୀଅଙ୍ଗ ସେବକମାନଙ୍କ ଦ୍ୱାରା ସୁସ୍ଥତା ପାଇଁ କରାଯାଉଛି ନାନାବିଧ ଉପଚାର କ୍ରମେ ସୁସ୍ଥ ହେଉଛନ୍ତି ମହାପ୍ରଭୁ ଶ୍ରୀଅଙ୍ଗର ପୀଡ଼ା ଉପଶମ ପାଇଁ ଓଡ଼ିଆ ମଠରୁ ଅଣାଯାଇଥିବା ଫୁଲୁରୀ ତେଲ ଲାଗି ପରେ ଶ୍ରୀଜୀଉମାନେ ଆଷାଢ଼ କୃଷ୍ଣ ଏକାଦଶୀରେ ସେବନ କରିବେ 10 ମୂଳ ମୋଦକ ଏହାପରେ ଦାରୁ ବିଗ୍ରହ ମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେବେ ଆଷାଢ଼ କୃଷ୍ଣ ଦଶମୀରେ ଏଥିପାଇଁ ମହାପ୍ରଭୁଙ୍କ ବୈଦ୍ୟ ସେବକଙ୍କ ଘରୁ 10 ମୂଳ ମୋଦକ ଅଣାଯାଇ ଶ୍ରୀମନ୍ଦିର ଗାରଦରେ ରଖାଯାଇଛି ଅତ୍ୟନ୍ତ ପବିତ୍ରତା ସହକାରେ ଆୟୁର୍ବେଦୀୟ ପଦ୍ଧତିରେ ବୈଦ୍ୟ ସେବକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏହି 10 ମୂଳ ମୋଦକ ଲବଙ୍ଗ ଶାଳପର୍ଣ୍ଣୀ କୃଷ୍ଣପର୍ଣ୍ଣୀ ଫଣଫଣା ଜୁଳି ଆଦି 10 ପ୍ରକାର ଚେରମୂଳିରେ ପ୍ରସ୍ତୁତ ଏହି ମୋଦକକୁ ବୈଦ୍ୟ ସେବକମାନେ ଶ୍ରୀମନ୍ଦିରକୁ ଆଣି ପ୍ରଶାସନର ଜିମା ଦେଇଛନ୍ତି ଶ୍ରୀମନ୍ଦିର ସତ୍ୟଲିପିର 106 ନମ୍ବର ସେବାରେ ବୈଦ୍ୟ ସେବାର ବିବରଣୀ ଉଲ୍ଲେଖ ରହିଛି ତେବେ ବୈଦ୍ୟ ସେବକମାନଙ୍କ ପାଇଁ ଶ୍ରୀମନ୍ଦିର ପକ୍ଷରୁ କୌଣସି ଜମିବାଡି ଖଞ୍ଜା ଯାଇ ନାହିଁ କି ଲୁଗାର ବ୍ୟବସ୍ଥା ନାହିଁ ସେମାନେ କେବଳ
ଫେରି ପାଇଥାନ୍ତି। ସ୍ନାନ ପୂର୍ଣ୍ଣମୀ ଠାରୁ ରଥଯାତ୍ରା ପର୍ଯ୍ୟନ୍ତ ବୈଦ୍ୟ ସେବକ ମାନେ ନିରାମିଷ ଭୋଜନ କରନ୍ତି। ସେମାନଙ୍କ ଦ୍ଵାରା ଠାକୁର ମାନଙ୍କ ପାଇଁ ପ୍ରାୟ 1.5-2 kg 10 মূল ମୋଦକ ପ୍ରସ୍ତୁତ କରାଯାଏ। ସତ୍ୟଲିପି ଅନୁଯାୟୀ କ୍ଷୀରି ଆକାରରେ ବୈଦ୍ୟ ସେବକ ମାନଙ୍କୁ ଶ୍ରୀମନ୍ଦିରରୁ ଆରିସା ମନୋହର ଓ ମରିଚି ଲଡୁ ଆଦି ମିଳିଥାଏ। ବର୍ଷ ସାରା ବୈଦ୍ୟ ସେବକ ମାନେ ଏହି କ୍ଷୀରି ପାଇଥାନ୍ତି। ବିଭିନ୍ନ ପର୍ବପର୍ବାଣି ସମୟରେ ମଧ୍ୟ ସେମାନଙ୍କୁ କ୍ଷୀରି ମିଳିଥାଏ। ନବାନ୍ନ ଅବସରରେ ବୈଦ୍ୟ ସେବକଙ୍କୁ ଗୋଟିଏ ସାନ ଆରିସା, ପହିଲି ଭୋଗ ସମୟରେ 20 ବଡ କଣ୍ଢେଇ, ପୁଷ୍ୟାଭିଷେକ ସମୟରେ 2 ସାନ କାନ୍ତି, ମକର ସଂକ୍ରାନ୍ତିରେ ଗୋଟିଏ ସାନ ମନୋହର, ଦୋଳପୂର୍ଣ୍ଣମୀ ଦିନ ଗୋଟିଏ କାନିକା, ପଣା ସଂକ୍ରାନ୍ତିରେ ଗୋଟିଏ ଉଳି ଘିଅ, ଚନ୍ଦନ ଯାତ୍ରା 21 ଦିନ ଯାକ ଗୋଟିଏ ଲେଖାଏଁ 4 ପଟିଆ ମାଣ୍ଡୁଅ ଓ ସ୍ନାନ ପୂର୍ଣ୍ଣମୀରେ ଗୋଟିଏ କାନିକା କ୍ଷୀରି ଆକାରରେ ମିଳିଥାଏ। ଅଣସର ସମୟରେ ବୈଦ୍ୟ ସେବକଙ୍କୁ ସର ବଡ ପିଛା, ଚିତାଲାଗିରେ ଗୋଟିଏ ଘିଅ ଉଳି, ଗମା ପୂର୍ଣ୍ଣମୀ ଦିନ 4 ମଣ୍ଡା ଓ ସାତପୁରୀ ଅମାବାସ୍ୟା ଦିନ 5 ସାନ କାକରା ବୈଦ୍ୟ ସେବକ ମାନଙ୍କୁ ମିଳିଥାଏ। ଦ୍ଵାଦଶ ଶତାବ୍ଦୀରୁ ଶ୍ରୀମନ୍ଦିରରେ ବୈଦ୍ୟ ସେବା ଆରମ୍ଭ ହୋଇଥିବା କୁହାଯାଏ। ୟାର ତ ପ୍ରସ୍ତୁତି ଆମେ 1-1.5 ମାସ ଆଗରୁ ଇଏ କରିଥାଉ ଆମର। ତାପରେ ସ୍ନାନ ବୁନା ପରଠୁ ଯେଉଁ ଜିନିଷପଟ ସଂଗ୍ରହ ହେଇଥାଏ ତାକୁ କୁଟା ଛେଚା ହୁଏ। ହେଇସାରିଲା ପରେ 10ମ ଦିନ ଆଜି ତାକୁ ଘରେ ପ୍ରସ୍ତୁତ କରିକି ନିଆଯାଇଥାଏ। ଆଉ ସାମଗ୍ରୀ କଥା କହୁଛନ୍ତି, ସେଗୁଡ଼ା ତ ଗୁପ୍ତ ଜିନିଷ ଗୁଡ଼ା କହିହେବନି, ତଥାପି କହିଦେଉଛି ଅଙ୍କରାନ୍ତି, ଅଗ୍ନିବତୁ, ଶାଳପୂର୍ଣ୍ଣି, କୃଷ୍ଣପୂର୍ଣ୍ଣି ଏପରି କିନ୍ତୁ 10 ପ୍ରକାର ଗଛର ଚେରମୂଳି ପଡ଼ିଥାଏ। ସେଇଟା ତ କହିବାଟା ବି ସମ୍ପୂର୍ଣ୍ଣ ହେଇପାରିବନି, କାରଣ ସିଏ ଯାହାକୁ ଭଲ ମାନେ ଆମେ ଯାହାକୁ ଭଲ କରୁଛୁ ସିଏ ସମସ୍ତଙ୍କୁ ଭଲ କରିବା ଲୋକ, ତାଙ୍କୁ ଆମେ ଭଲ କରୁଛୁ, ତା'ଠୁ ଭଲ ତା'ଠୁ ବଡ଼ ଆଶ୍ୱସ୍ତିର କଥା କିଛି ନାହିଁ। ସେଥିପାଇଁ ତ ହେଉଛି ତାପରେ ନବଦେବ ଦର୍ଶନ ଦେଉଛନ୍ତି, ତାପରେ ରଥ ହେଉଛି। ଯଦି ସୁସ୍ଥ ହୋଇନଥାନ୍ତେ ତାହେଲେ ହେଉଛି କ'ଣ ନବଦେବ ଦର୍ଶନ ହେଇଥାନ୍ତା ନା ରଥ ହେଇଥାନ୍ତା? ପୁଣି ସେଇଟା ଏବେର ନୁହଁ, ସେଇଟା ହେଇ ଆସୁଛି, କାରଣ ଇଏରୁ କହିକି କୁହା ହେଇକି ଅଛି ଔଷଧ ଖାଇସାରିଲା ପରେ ସେ ଭଲ ହୁଅନ୍ତି, ଭଲ ହେଇସାରିଲା ପରେ ନବଯୌବନରେ ଦର୍ଶନ ଦିଅନ୍ତି, ତାପରେ ହେଉଛି ରଥରେ ଯାଆନ୍ତି। ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳବେର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖୀନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁ ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି। ସୋଫା ସେଟ୍, କାଠ ଓ ଷ୍ଟିଲ ବେଡ୍, ଷ୍ଟିଲ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ ଓ ଗଡ୍ରେଜ ଡାଇନିଂ, କମ୍ପ୍ୟୁଟର ଟେବୁଲ, ଡ୍ରେସିଂ ଟେବୁଲ, ଅଫିସ ଟେବୁଲ, ଚେୟାର, ଫାଇବର ଆଲମିରା ଓ ଡାଇନିଂ ସେଟ୍, ହୋଲ୍ଡିଂ ଟେବୁଲ, ପ୍ଲାଷ୍ଟିକ ଚେୟାର, ଷ୍ଟଡି ଟେବୁଲ, ଟିପଏ, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ଵ। ଦ ୱାନ୍ ଆଣ୍ଡ ଓନ୍ଲି ୱାର୍ଲ୍ଡ କ୍ଲାସ ଫର୍ଣ୍ଣିଚର ଶୋରୁମ୍ ଆଟ୍ ନବକଳବର ରୋଡ୍ ଇନ୍ ପୁରୀ ଟାଉନ। କଣ୍ଟାକ୍ଟ ନମ୍ବର 8763492296 ଆଣ୍ଡ 7008349593। ଆମେ ଗ୍ରହଣ କରୁଛୁ ବଜାଜ ଫିନ୍ସେଫ୍ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମ ଠାରୁ ପାଇପାରିବେ ସମସ୍ତ ସାମଗ୍ରୀ। ପାଖେଇ ଆସୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଅଧିକ ଚଳଚଞ୍ଚଳ ହୋଇ ଉଠିଛି ରଥ ଖଳା। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱକର୍ମା ମହାରଣା, ରଥ ଭୋଇ, ରୂପକାର, ଚିତ୍ରକର, ଦରଜି ଏବଂ ଓଝା ମହାରଣା ସେବକମାନେ ରଥ କାର୍ଯ୍ୟ ସାରିବା ପାଇଁ ତତ୍ପର ହୋଇ ଉଠିଛନ୍ତି। ଏ ମଧ୍ୟରେ 3 ରଥର ଦୁଆର ବେଢା ନିର୍ମାଣ ଶେଷ ହେବା ପରେ ଗୁରୁବାର ଦିନ ବେଦୀ କାମ ଆରମ୍ଭ ହୋଇଛି। 5-20 ଫୁଟିଆ ଜଗତ ପୃଷ୍ଠ ଶ୍ରେଣୀ ପଡି 2 ପଟେ 3 ଲେଖାଏଁ 6 ବାହୁଟ ଫାଳିଆ କାଠ ପଡି ଆରମ୍ଭ ହୋଇଛି ବେଦୀ କାର୍ଯ୍ୟ। 3 ରଥର 24 ନାଟଗୋଡରେ ରୂପକାର ସେବକମାନେ ଖୋଦେଇ କାମ ଶେଷ କରିବା ପରେ ରାହୁ ରୂପ ଓ ମଗର ମୁଖ ଖୋଦେଇ କାମ ଆରମ୍ଭ କରିଛନ୍ତି। ଘୋଡା ଇସ କାମ ମଧ୍ୟ ଆରମ୍ଭ ହୋଇଛି। ଶେଷ ହୋଇସାରିଲାଣି 3 ରଥର ଦୁଆର ବେଢାରେ ରଙ୍ଗ ଦେବା କାର୍ଯ୍ୟ।
ବେଦୀ ଉପରେ ପଟା ପଡି ସାରିବା ପରେ ତଳେ ପ୍ରସ୍ତୁତ ହୋଇ ରହିଥିବା ଦୁଆର ବେଢା ଉପରକୁ ଉଠିବ। ଚିତ୍ରକାର ସେବକମାନେ ପାର୍ଶ୍ୱ ଦେବଦେବୀ ଓ ପଟାକୁଜ ରଙ୍ଗ କରିବାରେ ଲାଗି ପଡିଛନ୍ତି। ଦରଜୀ ସେବକମାନଙ୍କ ଦ୍ୱାରା ରଥ ମଣ୍ଡଳୀ ପାଇଁ କନା ସିଲେଇ କାର୍ଯ୍ୟ ଆଗେଇ ଚାଲିଛି। ପୂର୍ଣ୍ଣ ମୁଦ୍ରା କଟାଯାଇ ଦୁଆର ବେଢା, ପୋଲ ମୁଦ୍ରା, ଚନ୍ଦ୍ରଶାଳୀ ଓ ଅଁଳାଶ୍ରୀ ସିଲେଇ କରାଯାଉଛି। ତିନି ରଥର କନା କଟାଯିବା ପରେ ସେଥିରେ ଲେସ୍ ଲଗାଯାଉଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ଶରଦା ବାଲିରେ ଅନୁଷ୍ଠିତ ହେଉଥିବା ବିଂଶତମ ଜାତୀୟ ଲୋକମେଳାର ତୃତୀୟ ସନ୍ଧ୍ୟାରେ 11 ରାଜ୍ୟର ପାରମ୍ପରିକ ଲୋକନୃତ୍ୟ ପରିବେଷିତ ହୋଇଥିଲା। ତୃତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ପ୍ରଫେସର ହରେକୃଷ୍ଣ ଶତପଥୀ। ପୂର୍ବତନ ସାଂସଦ ତଥା ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। ସଦର ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିବାକର ପାତ୍ର, ହସ୍ତଶିଳ୍ପ ବିଭାଗର ସହକାରୀ ନିର୍ଦ୍ଦେଶକ ଏକେ ହୋତା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ବିକାଶ କୁମାର ମହାନ୍ତି, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ମଦର୍ସ ପବ୍ଲିକ ସ୍କୁଲର ପରିଚାଳନା ମୁଖ୍ୟ ପଲ୍ଲୀ ପଟ୍ଟନାୟକ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ସମାଜସେବୀ ଶ୍ରୀକାନ୍ତ ଶେଖର ଶ୍ରୀଚନ୍ଦନ ଓ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର କାର୍ଯ୍ୟକ୍ରମ ଅଧିକାରୀ ଅମର ଦାସ ଅତିଥି ରୂପେ ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ର କଳା ସଂସ୍କୃତିର ସହର ଓ ଶ୍ରୀଜଗନ୍ନାଥ ସଂସ୍କୃତି ବିଶ୍ୱର କୋଟି କୋଟି ଭକ୍ତଙ୍କୁ ଅନୁପ୍ରାଣିତ କରିଛି ବୋଲି ମତ ପ୍ରକାଶ କରିବା ସହ ପ୍ରାଚୀନ ସଂସ୍କୃତି, ଲୋକନୃତ୍ୟ, ଲୋକଗୀତର ସୁରକ୍ଷା ପାଇଁ ସବୁ ସ୍ତରରେ ନିଷ୍ଠାପର ଉଦ୍ୟମ କରାଯିବା ଉପରେ ଅତିଥିମାନେ ଗୁରୁତ୍ୱ ଆରୋପ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି ଓ କାର୍ଯ୍ୟକାରୀ ଅଧ୍ୟକ୍ଷ ଚକ୍ରଧର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତୃତୀୟ ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ଥିଲା ଓଡ଼ିଶାର ଯୋଡ଼ି ଶଙ୍ଖ ବାଦନ, ଚୁଟକୁ ଚୁଟା ଓ ରଙ୍ଗବତୀ ନୃତ୍ୟ, ପଶ୍ଚିମବଙ୍ଗର ଲୋକନୃତ୍ୟ ରାୟ ବଂଶେ, ମଧ୍ୟପ୍ରଦେଶର ଲୋକନୃତ୍ୟ ଶୈଲା, ମହାରାଷ୍ଟ୍ରର କୁଲି, ମେଘାଳୟର ଚାନ୍ଦ ନିକୋଲା, ଛତିଶଗଡ଼ର ପନ୍ଥୀ, ରାଜସ୍ଥାନର ଚକ୍ରୀ, ଆସାମର ବାଗୁଲମା, ମିଜୋରାମର ଚେରୋ,
ଆସାମର ବିହୁ ଓ ଆନ୍ଧ୍ରପ୍ରଦେଶର ତାପିଟେ ଗୁରୁ ନୃତ୍ୟ ଦର୍ଶକମାନଙ୍କୁ ମୁଗ୍ଧ କରିଥିଲା। ଏହି ଅବସରରେ ଆସାମ, ଛତିଶଗଡ଼, ମିଜୋରାମ ଓ ମେଘାଳୟରୁ ଆସିଥିବା ନୃତ୍ୟ ଦଳର ମୁଖ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।